ହାଏ, ହ୍ୟାଲୋ, ନମସ୍କାର। ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀ ମିଳିତ ହୋଇଛନ୍ତି 18 ବର୍ଷ ପରେ। ଜି ସାର୍ଥକର ଏକ ଆୱାର୍ଡ଼ ଶୋରେ ଦୁଇ ଜଣ ସାକ୍ଷାତ ହେଇଥିଲେ। ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ସେମାନେ ନ୍ୟୁ ପ୍ରୋଜେକ୍ଟରେ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଙ୍କୁ କିଛି ନ୍ୟୁ ପ୍ରୋଜେକ୍ଟ ଅଫର୍ ହେଇନାହିଁ। ଯଦି ଆଗକୁ କିଛି ନ୍ୟୁ ପ୍ରୋଜେକ୍ଟ ଅଫର୍ ହୁଏ, ସେମାନେ କାମ କରିପାରନ୍ତି। ତ ଆପଣମାନେ କ'ଣ ଚାହୁଁଛନ୍ତି? ଏଇ ଯୋଡ଼ିକି ପୁଣି ଆଉ ଥରେ ଓଡ଼ିଆ ସିନେମାରେ ଦେଖିବାକୁ ଚାହୁଁଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଦୁଇ ଜଣଙ୍କର ଲାଷ୍ଟ ଫିଲ୍ମ ଥିଲା ସନ୍ତାନ। ସନ୍ତାନ ପରେ ଏ ଦୁଇ ଜଣଙ୍କର ଡାଇଭର୍ସ ହୋଇଥିଲା, ଯାହା ସୂତ୍ରରୁ ଜଣାପଡ଼ୁଛି। ତ ତାପରେ ରଚନା ବାନାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଫେରି ଯାଇଥିଲେ ଏବଂ ସିଦ୍ଧାନ୍ତ ତାଙ୍କ ନିଜ ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ଥିଲେ। ସେ ବହୁତ ବର୍ଷ ପରେ ଦୁହିଁଙ୍କର ସାକ୍ଷାତ ହେଲା ଆମର ଜି ସାର୍ଥକ ଆୱାର୍ଡ଼ ଶୋରେ। ତ ଦୁଇ ଜଣ ଇଚ୍ଛୁକ ଅଛନ୍ତି ନ୍ୟୁ ଶୋ, ନ୍ୟୁ ଫିଲ୍ମରେ କାମ କରିବା ପାଇଁ, ବଟ୍ ତାଙ୍କୁ ଏପର୍ଯ୍ୟନ୍ତ କିଛି ଅଫର୍ ହେଇନାହିଁ। ଯଦି ଅଫର୍ ହୁଏ, ସେମାନେ କାମ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ଆପଣମାନେ କ'ଣ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏ ଦୁଇ ଜଣ ମାନେ ଓଡ଼ିଶାକୁ ବହୁତ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଦେଇଛନ୍ତି, ଆଉ ଏ ଦୁଇ ଜଣଙ୍କ ଯୋଡ଼ି ସୁପରହିଟ୍ ଯୋଡ଼ି। ୟାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ତ ଏମାନଙ୍କୁ ଦେଖିବା ପାଇଁ ଆମେ ବି ଇଚ୍ଛୁକ ଅଛୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଏମିତି ନୂଆ ଓଡ଼ିଆ ଅପଡ଼େଟ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପଡ଼େଟ୍ ଇତ୍ୟାଦି ପାଇବା ପାଇଁ। Thank you. Jay Jagannath.